Hello children, welcome to Sasu Fun Easy Learning. Today we are going to learn about healthy teeth and dental care for kids. ପିଲାମାନଙ୍କ ପାଇଁ ଦାନ୍ତର ଯତ୍ନ କେମିତି ନିଆଯାଏ ସେଇଟା ଆଜି ଆମେ ପଢ଼ିବା। ଦାନ୍ତ କାହିଁକି ଜରୁରୀ? ଦାନ୍ତ ଆମକୁ ଖାଦ୍ୟ ଚୋବାଇବା, ସୁନ୍ଦର ହସିବା ଓ ସ୍ପଷ୍ଟ ଭାବରେ କଥା କହିବାରେ ସାହାଯ୍ୟ କରେ। ସେଥିପାଇଁ ଆମେ ପ୍ରତିଦିନ ଦାନ୍ତ ଭଲ ଯତ୍ନ ନେବା ଉଚିତ। ବୁଝିଲ? ଦିନକୁ 2 ଥର ଦାନ୍ତ ଘଷିବା। ମିଠା ଖାଦ୍ୟ ଅଧିକ ନ ଖାଇବା। ଖାଇବା ପରେ ପାଣିରେ ମୁହଁ ଧୋଇବା। ସୁସ୍ଥ ଖାଦ୍ୟ ଖାଇବା, ଦୁଧ, ଫଳ, ସବୁଜ ପନିପରିବା। ଦାନ୍ତ ପାଇଁ କ୍ଷତିକାରକ ଅଭ୍ୟାସ ଏଡ଼ାଇବା। ଜଙ୍କ ଫୁଡ୍ ଏଇଟା ଖାଇବାନି। ପ୍ରତି 6 ମାସରେ ଥରେ ଦାନ୍ତ ଚିକିତ୍ସକଙ୍କୁ ଦେଖାଇବା। ଦାନ୍ତ କାହିଁକି ଜରୁରୀ? ଖାଦ୍ୟକୁ ଚୋବାଇବା ଓ ଖାଇବାରେ ସାହାଯ୍ୟ କରେ। ସୁନ୍ଦର ହସ ଦେଇଥାଏ। ଠିକ୍ ଭାବରେ କଥା କହିବାରେ ସାହାଯ୍ୟ କରେ। ମୁହଁ ଓ ଜହ୍ନକୁ ଶକ୍ତିଶାଳୀ କରେ। ସୁସ୍ଥ ଦାନ୍ତ ଆମ ସ୍ୱାସ୍ଥ୍ୟକୁ ଭଲ ରଖେ। ଦାନ୍ତ ଆମକୁ ଖାଦ୍ୟ ଚୋବାଇବା, ସୁନ୍ଦର ହସିବା ଓ ସ୍ପଷ୍ଟ ଭାବରେ କଥା କହିବାରେ ସାହାଯ୍ୟ କରେ। ସେଥିପାଇଁ ଆମେ ପ୍ରତିଦିନ ଦାନ୍ତ ଭଲ ଯତ୍ନ ନେବା ଉଚିତ। ଦିନକୁ କେତେ ଥର ଦାନ୍ତ ଘଷିବା ଉଚିତ? କହିଲ ଦେଖି। ଦିନକୁ 2 ଥର ଦାନ୍ତ ଘଷିବା। ବୁଝିଲ? ଦିନକୁ 2 ଥର ଦାନ୍ତ ଘଷିବା। 2 ଥର। ଅଧିକ ମିଠା ଖାଇଲେ କ'ଣ ହୁଏ? ଅଧିକ ମିଠା ଖାଇଲେ କ'ଣ ହୁଏ? କହିଲ ଦେଖି। ଦାନ୍ତ ଖରାପ ହୋଇପାରେ। ଦାନ୍ତ ସଫା କରିବା ପାଇଁ କ'ଣ ବ୍ୟବହାର କରିବା? କ'ଣ ବ୍ୟବହାର କରିବା ଦାନ୍ତ ସଫା କରିବା ପାଇଁ, ଘଷିବା ପାଇଁ? ଟୁଥବ୍ରଶ, ଟୁଥପେଷ୍ଟ। ବ୍ରଶ କରିବା ଦିନକୁ 2 ଥର। ସକାଳେ ଥରେ, ରାତିରେ ଥରେ। ଖାଇବା ପରେ କ'ଣ କରିବା ଉଚିତ? ପିଲାମାନେ କହିଲ ଦେଖି। ଖାଇବା ପରେ କ'ଣ କରିବା ଉଚିତ? ମୁହଁ ଧୋଇବା। ଖାଇବା ପରେ ଭଲ ଭାବରେ ମୁହଁ ଧୋଇବା। ଦାନ୍ତ ଯାଞ୍ଚ ପାଇଁ କାହା ପାଖକୁ ଯିବା? ଏଇଟା ତ ସମସ୍ତେ ଜାଣିଥିବେ। କାହା ପାଖକୁ ଯିବା? ଡେଣ୍ଟିଷ୍ଟ, ଦନ୍ତ ଚିକିତ୍ସକ।